ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଗିରଫ ହୋଇଥିବା ଶାରୁଖଙ୍କ ପୁଅ ଆରିଆନ୍ ଖାନ୍ଙ୍କୁ ଆଜି ବହୁ ବାଦ ବିବାଦ ଯୁକ୍ତି ତର୍କ ପରେ ମୁମ୍ବାଇ ହାଇକୋର୍ଟ ଆରିଆନ୍ ଖାନ୍ଙ୍କୁ ଜାମିନ୍ ପ୍ରଦାନ କରିଛନ୍ତି ଜାହାଜରେ ଡ୍ରଗ୍ସ ସେଭେନ୍ ମାମଲାରେ ସେ ପ୍ରାୟ ଛବିଶ ଦିନ ଧରି ଜେଲ୍ରେ ଅଛନ୍ତି ଆଜି ତାଙ୍କର ଜାମିନ୍ ମିଳିଥିଲେ ମଧ୍ୟ ଏବେ ଜେଲ୍ରୁ ମୁକୁଳି ପାରିବେ ନାହିଁ କାରଣ ହେଲା ଆଜି ସନ୍ଧ୍ୟାରେ ତାଙ୍କର ଶୁଣାଣି ହେଲା ଯେଉଁଥିରେ କୋର୍ଟର ବର୍ତ୍ତମାନ କିଛି ଲିଗାଲ୍ ପ୍ରୋସିଜର୍ ରହିଛି ଓ ପ୍ରୋସିଜର୍ ପରେ ତାଙ୍କୁ ମିଳିବ ଜେଲ୍ରୁ ମୁକ୍ତି ଆଜି ରାତିରେ ପୁଣି ଜେଲ୍ରେ କାଟିବେ ଆରିଆନ୍ ଆଉ ଆସନ୍ତାକାଲି ହିଁ ତାଙ୍କୁ ଜେଲ୍ରୁ ମିଳିବ ମୁକ୍ତି ଦୀର୍ଘ ଛବିଶ ଦିନ ହୋଇଗଲାଣି ବର୍ତ୍ତମାନ ଯେଉଁ ଆରିଆନ୍ ଖାନ୍ ଥିଲେ ଜେଲ୍ରେ ଆଉ ଛନ୍ଦି ହୋଇଯାଇଥିଲେ କ୍ରଚ ଡ୍ରୁଗ୍ସ ପାର୍ଟି ମାମଲାରେ ଯେଉଁଥିପାଇଁ ବହୁ ବାଦ ବିବାଦ ଯୁକ୍ତିତର୍କ ମଧ୍ୟ ଆଜି ଚାଲିଥିଲା ଚାରି ଚାରି ଥର ବେଲ୍ ଅର୍ଡ଼ର କ୍ୟାନସଲ୍ ହୋଇଯାଇଥିଲା ପରେ ମଧ୍ୟ ଆଜି ଯଦି ବି ତାଙ୍କୁ ବେଲ୍ ନ ମିଳିଥାନ୍ତା ପୁଣି କୋଡ଼ିଏ ଦିନ ରହିଥାନ୍ତେ ଆରିଆନ୍ ଖାନ୍ ଆଜି କୋର୍ଟରେ ବହୁ ଯୁକ୍ତିତର୍କ ପରେ ଯେ ଆରିଆନଙ୍କର ଓକିଲ ଥିଲେ ତ ବହୁତ ଯୁକ୍ତି କରିଥିଲେ ଯାହାଫଳରେ ହିଁ ତାଙ୍କୁ ଆଜି ହିଁ ବେଲ୍ ମିଳିଥିଲା ବେଲ୍ରୁ ମିଳିଥିଲେ ମଧ୍ୟ ଜେଲ୍ରୁ ମୁକୁଳି ପାରିବେ ନାହିଁ ଆଜି ଆସନ୍ତାକାଲି ହିଁ ଜେଲ୍ରୁ ମୁକୁଳିବେ